ସୌମ୍ୟ ସର ବିଜେଡ଼ି ଘାଇଲା, ସୌମ୍ୟଙ୍କୁ ସିଧା ଉତ୍ତରଣ ଦେଇ ବରାଦି ଟ୍ୱିଟ୍ କାହିଁକି? ସତରେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି ମନ୍ତ୍ରୀ? ସରକାର ଚଳାଉଛି କିଏ? ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ସୌମ୍ୟ କରିଥିବା ଏ ପ୍ରଶ୍ନକୁ ନେଇ ବିରୋଧୀ ଦଳ ନେତାଙ୍କ ନିଶାନା। ପ୍ରକୃତରେ ସରକାର କିଏ ଚଳାଉଛି? ମିନିଷ୍ଟର ଉପରେ ସୁପର ମିନିଷ୍ଟର କିଏ? ସରକାର କନସଲଟାଣ୍ଟ ଉପରେ ନିର୍ଭରଶୀଳ କି? ସଚିବ ବଡ଼ ନା ମନ୍ତ୍ରୀ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ସୌମ୍ୟଙ୍କ ସର ବିଜେଡ଼ିରେ କମ୍ପନ, ଆଜି ରାତି 8:30।